तेंतुलिया नगरस्थित तोसल ओडिया माध्यम विद्यालय TOMS वार्षिक उत्सव तोसल उत्सव उत्साह उल्लासर सहित पालित। ଏହି ଅବସରରେ ବିଦ୍ୟାଳୟ ପରିସର ଉତ୍ସବ ମୁଖର ହୋଇ ଉଠିଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ DSP ନିର୍ମଳା ଗୋଚ୍ଛାଇତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରତିଷ୍ଠିତ ଶିଶୁ କବି ପ୍ରଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ଦାସ, ଅଧ୍ୟାପକ ଶ୍ରୀଯୁକ୍ତ ସୁଭାଷ କୁମାର ଦାସ, ଗୁରୁ ଗୌରବ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବିଶ୍ୱାଳ, ଶିକ୍ଷକ ପ୍ରତିନିଧି ଶ୍ରୀଯୁକ୍ତ ହରେକୃଷ୍ଣ ପାତ୍ର ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ସଭା ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ନମିତା ଦାସ ବାର୍ଷିକ ବିବରଣୀ ପଠନ କରିଥିଲେ। ପିଲାମାନଙ୍କୁ କେମିତି ଚାପବିହୀନ ପାଠ ପଢ଼ାଯାଏ ଏବଂ ପିଲାମାନଙ୍କ ସହିତ ଗୁରୁଜୀ ଗୁରୁମା କେମିତି ନିଜର ସମ୍ପର୍କୀୟଙ୍କ ଭଳି ପାଠ ପଢ଼ାନ୍ତି ତାହା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱାଳ ଉପସ୍ଥିତ ସମସ୍ତ ଅଭିଭାବକମାନଙ୍କୁ ଜଣାଇଥିଲେ। ତା ସହିତ ବିଦ୍ୟାଳୟର ଲକ୍ଷ୍ୟ ଓ ଦର୍ଶନ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ଓ ନାଟକ ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହି ନେଇଥିଲେ। ମୁଁ ଶୁଭଶ୍ରୀ ନମିତା ଦାସ, ଏଇ ତୋସଲା ଓଡ଼ିଆ ମିଡ଼ିୟମ ସ୍କୁଲର ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟ ଯେମିତିକି ଆପଣମାନେ ଜାଣିଛନ୍ତି ଗୋଟେ ଆବାସିକ ବିଦ୍ୟାଳୟ। ଏଠାରେ ପିଲାମାନଙ୍କୁ ରହିବା ସହିତ ଖାଇବା ସବୁର ସୁବିଧା ତ ରହୁଛି। ପିଲାମାନେ ଖେଳିବା ଆଉ ପିଲାମାନଙ୍କର ଅନ୍ୟ କିଛି ମନୋରଞ୍ଜନର ବ୍ୟବସ୍ଥା ମଧ୍ୟ ରଖାଯାଉଛି। ଆଜି ଏଠି ସାଂସ୍କୃତିକ ଉତ୍ସବଟା ଆଗକୁ ହେବାକୁ ଯାଉଛି। ବର୍ତ୍ତମାନ ଆମର ମଞ୍ଚ କାର୍ଯ୍ୟ ଚାଲିଛି। ଆଜି ଏଠି ପ୍ରଥମେ ବାର୍ଷିକ ଉତ୍ସବ ହେଉଛି, ଯେଉଁଟାକି ତୋସଲା ଉତ୍ସବ ନାମରେ ନାମିତ ହେଇଛି। ଏଠି ପିଲାମାନେ ଅନ୍ୟ କିଛି କାର୍ଯ୍ୟ ସହିତ ତାଙ୍କର ନିଜର ଯେଉଁ ଜିନିଷ ସେମାନେ ପ୍ରିପେୟାର ହେଇଛନ୍ତି ନିଜେ ସେ ଜିନିଷ ବି ଦେଖେଇବେ। ଆଉ ବିଦ୍ୟାଳୟ ବିଷୟରେ କ'ଣ କହିବି, ଆପଣମାନେ ଯେମିତିକି ଜାଣିଛନ୍ତି ବିଦ୍ୟାଳୟରେ ପାଠପଢ଼ା ସହିତ ଅନ୍ୟ ସବୁକିଛି ହେଉଛି। ଆମର ସବୁଠୁ ବଡ଼ ଜିନିଷ ହେଉଛି ସଂସ୍କାର କ୍ଲାସ୍, ଯେଉଁଟାକି ମାନେ ପରିଚାଳନା ହେଉଛି ଗାୟତ୍ରୀ ପରିବାର ତରଫରୁ। ଶାନ୍ତିକୁଞ୍ଜରୁ ଯେଉଁ ଗାୟତ୍ରୀ ପରିବାର ତରଫରୁ ଯେଉଁ ଟ୍ରେନର ମାନେ ରହୁଛନ୍ତି, ଶାନ୍ତିକୁଞ୍ଜରୁ ସେମାନେ ଟ୍ରେନିଂ ନେଇକି ଆସିଛନ୍ତି। ସେମାନେ ଏଠି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, କେମିତି କ'ଣ ସଂସ୍କାର ଶିକ୍ଷା ଦେଉଛନ୍ତି, କେମିତି କ'ଣ ସେମାନେ ଗଢ଼ି ତୁଳିବେ ନିଜକୁ, ସେସବୁ ବିଷୟରେ ଶିଖାଉଛନ୍ତି। ଆଉ ଯେହେତୁ ମୁଁ ଏହାର ପରିଚାଳନା କରୁଛି, ତେଣୁ ଲାଗୁଛି ଏଇଟା ପିଲାମାନଙ୍କ ଭବିଷ୍ୟତ ପାଇଁ ଗୋଟେ ଉତ୍ତମ ବିଦ୍ୟାଳୟ ହେଇପାରିବ। ମ୍ୟାଡ଼ାମ୍, ସବୁ ବିଦ୍ୟାଳୟରେ ତ ଏମିତି ଯୌଗିକ ପାଠ ପଢ଼ା ହେଉଛି, ଆଧ୍ୟାତ୍ମିକ ପଢ଼ା ହେଉଛି। ଆପଣଙ୍କ ବିଦ୍ୟାଳୟ କ'ଣ ଏମିତି ଖାସିୟତ ଅଛି ଯାହାପାଇଁ କି ଗାର୍ଡ଼ିଆନ୍ ମାନେ କି ପ୍ୟାରେଣ୍ଟସ୍ ମାନେ ଆଟ୍ରାକ୍ଟିଭ୍ ହେବେ ଆପଣଙ୍କ ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ିବା ପାଇଁ? ନିଶ୍ଚିତ ପାଠ ତ ସବୁଆଡ଼େ ପଢ଼ାଯାଉଛି, କିନ୍ତୁ 3T ମେଥଡ଼ରେ କେଉଁଠି ପାଠ ପଢ଼ା ହେଉନଥିବ। ଗୋଟେ ଆମର ରହୁଛି 3T ପ୍ରଣାଳୀ, ମାନେ ଯେମିତିକି ଟାସ୍କ ଗିଭିଂ, ଟାସ୍କ ଟେକିଂ ଆଣ୍ଡ ଟାସ୍କ ଡୁଇଂ। ଆମ ଟିଚର ମାନେ ପିଲାମାନଙ୍କୁ ପାଠ ଦିଅନ୍ତିନି, ଆମ ଟିଚର ମାନେ ପିଲାମାନଙ୍କୁ ପାଠ କରାନ୍ତି। ଆମେ ପିଲାମାନଙ୍କୁ ପ୍ରେସର ଦେଉନୁ, ଯେମିତିକି ଗୋଟେ ପିଲା ରାତିରେ ଶୋଇଲା ବେଳକୁ ପ୍ରେସର ନେଇକି ଶୋଇବ ଯେ ମୋର କାଲି ଏଇ ପାଠଟା ରହିଯାଇଛି, ଯାହାଫଳରେ କି ତାକୁ ନିଦ ହେବନି। ଯାହାଫଳରେ କି ଆଜିକାଲି ହେଉଛି ଆପଣମାନେ ଦେଖୁଛନ୍ତି ଛୋଟ ଛୋଟ ପିଲାଙ୍କୁ ବି ହାର୍ଟ ଆଟାକ୍ର ବ୍ୟବସ୍ଥା, ହାର୍ଟ ଆଟାକ୍ର ରୋଗ ହେଉଛି। ସେସବୁ ଜିନିଷ ଆମ ପିଲାମାନଙ୍କ ପାଖରେ ଆଟଲିଷ୍ଟ ହେବନି, ଏତିକି ତ ମୁଁ କହିପାରିବି। ମୁଁ ଏ ସ୍କୁଲର ଚେୟାରପର୍ସନ୍। ଏ ସ୍କୁଲ ତିଆରି କରିବା ପଛରେ ବହୁତ ବଡ଼ ଇତିହାସ ଅଛି। ए स्कूल केवल ना पाइबापी आमको 5 थर MCA आप्रुवाल मिल नाला, 5 थर आम फाइन देचु। तापर जहाँ तोसला नाटी आम पाइलु। एटा हूँ प्रथम वार्षिक उत्सव, जहाँ प्रथम वार्षिक उत्सव को एत उत्साह सहित सब पेरेन्ट्स, गार्डियन, लोकल अथॉरिटी, मीडिया हाउस समस्त आसी पहुँचते। मो समस्त हृदय धन्यवाद। सबुठ बड़ कथा है ये मोर गुरुजी गुरुआ मैंने जो मैंने मत पाठ पढ़े से मोहर आसी पहुँची गले। एटा प्रथम वार्षिक उत्सव, प्रथम वार्षिक उत्सव। ए उत्सव को आम कर प्रथम कारण है गोटे रूट लेवल गोटे गरीब घर पिला आसिकी पहुँची एटी गरीब पिला नहीं कि मेन स्ट्रीम के आने NCERT एडेड ओडिया मीडियम स्कूल करवा। नॉर्मल देखो आजिका डेट्रे ओडिया मीडियम पिला पचार ना नीट जेई मैंने एग्जाम हो ओडिया मीडियम पिला माने बहुत पोर स्कोर कर। तो से आमर कौन है ओडिया मीडियम स्कूल आम भाषा भी आमको प्रायोरिटी दूसरी। सेकेंड हूँ आम ए कौन करूँ NCERT एडेड हिसाब से पाठ पढ़ाऊँ, माने आमर ओडिया मीडियम बुक्स भी रोचे, NCERT बुक्स भी रोचु। सबको बेस करके आम केमी आम पिला गोटे 12th पर जो कॉम्पिटिटिव एग्जाम दौरान ना आम पिला जमी पछरे न रुहतु ताकू बेस करके सुंदर प्रयास। जाओ ए सब प्रयास केवल मुझे हिरो मु नुहे, ए बहुत हिरो अच्छा। मु साधारण मानवटीए एठी माने साधारण सिक्यूरीटी गार्ड कर आरंभ करी आमर प्रधान आचार्य पर्यंत समस्त दान, समस्त कर्तव्य बहुत किसी अच्छी।
आजिर मुख्य अतिथि अछंती हमर डीएसपी मैडम अछंती बालेश्वर आ मुख्य वक्ता प्रशांत दास महोदय अछंती सम्मानित अतिथि अछंती सुभाष दास सर अछंती हमर रविंद्र सर अछंती तांको सहित हमर चार्टर्ड अकाउंटेंट जे कि मोर गुरु हमर अरुण सर अछंती तांको सहित हमर शिक्षक प्रतिनिधि हमर पात्र सर मध्य अछंती। ए वार्षिक उपलक्षे मु छात्र छात्री मानक ए उपदेश देवाक चाहूँगी ये तो आरंभ मात्र आम एमती बहुत बड़ बड़ प्रोग्राम करार मेन कथा हूँ आमर सक्सेस आम प्रथम वर्ष जदि आम एत भल रेजल्ट करूँ आम से रेजल्ट को गोटे उत्सव हिसाब से सेलिब्रेट करूँ मु पाती गोटे कहि पाने आहरी अधिक परिश्रम करेंगे आम शिक्षक शिक्षयित्री मैंने बहुत परिश्रम करेंगे जोटा कि आम नेक्स्ट वर्ष आमर एनुअल फंक्शन से रिफ्लेक्शन हम।